ପ୍ରତାପପୁର ନାଁରେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ଥିଲେ ବିକ୍ରମସେନ। ତାଙ୍କର ଗୋଟିଏ ବଡ଼ ପୋଖରୀ ଥିଲା। ସେ ପୋଖରୀରେ ବହୁତ ପ୍ରକାରର ମାଛ ଥିଲେ। ସେ ମାଛମାନଙ୍କର ଦେଖାଶୁଣା କରିବା ପାଇଁ ରାଜା ଜଣେ କେଉଟକୁ କାମରେ ରଖିଥିଲେ। ସେ କେଉଟର ସ୍ୱଭାବ ବହୁତ ଭଲ ଥିଲା। ସେ ରାଜାଙ୍କର ପ୍ରତ୍ୟେକ ଆଜ୍ଞା ପାଳନ କରୁଥିଲା। ରାଜାଙ୍କୁ ଯେତେବେଳେ ମାଛ ଖାଇବାକୁ ଇଚ୍ଛା ହେଉଥିଲା, ରାଜା ସେ କେଉଟକୁ କହି ପୋଖରୀରୁ ମାଛ ଧରି ଆଣିବାକୁ କହୁଥିଲେ। କେଉଟ ଆଜ୍ଞା ପାଇବା ମାତ୍ରେ ପୋଖରୀରୁ ବହୁତ ସ୍ୱାଦିଷ୍ଟ ମାଛ ଧରି ଆଣୁଥାଏ। ଗୋଟିଏ ଦିନ ରାଜାଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଲା ଯେ କେଉଟ ସବୁବେଳେ ଏତେ ସ୍ୱାଦିଷ୍ଟ ମାଛ କେଉଁଠାରୁ ଧରି ଆଣୁଛି। ତାପରେ ରାଜା କ'ଣ କଲେ ନା, ସେ କେଉଟ ପଛରେ ଗୁପ୍ତଚର ଲଗାଇଦେଲେ। ଦିନେ ଗୁପ୍ତଚର ଆସି ରାଜାଙ୍କୁ ଖବର ଦେଲା ଯେ ମହାରାଜ, ଆପଣ ଯେଉଁ କେଉଟକୁ ରଖିଛନ୍ତି ସେ ତ ଜାଲ ପକାଇ ମାଛ ହିଁ ଧରି ଜାଣେ ନାହିଁ। କିନ୍ତୁ ତଥାପି ବି ସେ କେଉଟ ରାଜାଙ୍କ ପାଇଁ ମାଛ କେଉଁଠୁ ଧରି ଆଣୁଥିଲା। ଦିନେ ରାଜା ମନେ ମନେ ଚିନ୍ତା କଲେ ଯେ ଆଜି ସେ କେଉଟ ପଛରେ ଯିବି ଓ ଦେଖିବି ସେ କିପରି ମାଛ ଧରୁଛି। ରାଜା ଏହା ଚିନ୍ତା କରି କେଉଟକୁ ଡକାଇଲେ ଓ କହିଲେ, ଶୁଣ କେଉଟ, ମୋତେ ଆଜି ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ମୋ ପାଇଁ ଗୋଟେ ବଡ଼ ମାଛ ପୋଖରୀରୁ ଧରି ଆଣିବ। ଆଜ୍ଞା ପାଇବା ମାତ୍ରେ କେଉଟ ମାଛ ଧରିବା ପାଇଁ ସଙ୍ଗେ ସଙ୍ଗେ ପୋଖରୀକୁ ବାହାରିଗଲା। ରାଜା ମଧ୍ୟ ଚୁପଚାପ କେଉଟ ପଛେ ପଛେ ଗଲେ। ପୋଖରୀ ପାଖରେ ପହଞ୍ଚିବା ପରେ କେଉଟ ଗୋଟିଏ ମନ୍ତ୍ର କହିଲା। କେଉଟ ଯେମିତି ମନ୍ତ୍ର କହିଛି, ପୋଖରୀର ସବୁଠାରୁ ବଡ଼ ମାଛ ଆସି କେଉଟର ଗୋଡ଼ ତଳେ ପଡ଼ିଲା। ତାପରେ କେଉଟ ପୋଖରୀକୁ ହାତ ଯୋଡ଼ି ପ୍ରଣାମ କଲା ଓ ସେଠାରୁ ରାଜମହଲ ଆଡ଼କୁ ଚାଲିଲା। ରାଜା ତ ପଛରେ ସବୁ ଲୁଚି ଦେଖୁଥିଲେ। ଏସବୁ ଦେଖି ରାଜା ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁଣି ରାଜା ମଧ୍ୟ ସେଠାରୁ ମହଲକୁ ଚାଲି ଆସିଲେ। ପୁଣି ଗୋଟେ ଦିନ ସୁବିଧା ଦେଖି ରାଜା କେଉଟକୁ ଏସବୁ ବିଷୟରେ ପଚାରିଲେ। କେଉଟ, ତୁମେ ଏପରି କେଉଁ ମନ୍ତ୍ର ଶିଖିଛ ଯେ ଯାହା କହିବା ମାତ୍ରେ ମାଛ ଆସି ଗୋଡ଼ ତଳେ ହାଜର ହୋଇଯାଉଛି? ଦୟାକରି ମୋତେ ମଧ୍ୟ ସେହି ମନ୍ତ୍ର ଶିଖେଇ ଦିଅ। ରାଜାଙ୍କ କଥା ଶୁଣି କେଉଟର ତ ବୁଦ୍ଧି ହଜିଗଲା। ସେ ମନେ ମନେ ଭାବିଲା, ରାଜା କିପରି ଏସବୁ କଥା ଜାଣିଲେ। କ୍ଷମା କରିବେ ମଣିମା, ମୁଁ ଏ ମନ୍ତ୍ର ଆପଣଙ୍କୁ ଶିଖାଇ ପାରିବେ ନାହିଁ। ଏହା ଶୁଣି ରାଜା ନିଜ କ୍ରୋଧ ସମ୍ଭାଳି ପୁଣି ଥରେ କେଉଟକୁ ମନ୍ତ୍ର ଶିଖାଇବାକୁ ଅନୁରୋଧ କଲେ। ଏପରି ବାରମ୍ବାର କଲା ପରେ ଶେଷରେ କେଉଟ ବାଧ୍ୟ ହୋଇ ରାଜାଙ୍କୁ ସେ ମନ୍ତ୍ର ଶିଖାଇଦେଲା। ମନ୍ତ୍ର ଶିଖିଲା ପରେ ଦିନେ ରାଜା ପୋଖରୀ ଆଡ଼କୁ ଏକୁଟିଆ ଗଲେ ଓ ମନ୍ତ୍ର ଉଚ୍ଚାରଣ କଲେ। ଯେମିତି ମନ୍ତ୍ର କହିଛନ୍ତି ସେମିତି ଗୋଟିଏ ମାଛ ଆସି ରାଜା ଗୋଡ଼ ତଳେ ପଡ଼ିଗଲା। ଏହା ଦେଖି ରାଜା ବହୁତ ଖୁସି ହୋଇଗଲେ ଓ ତାଙ୍କ ଖୁସିର ଠିକଣା ରହିଲା ନାହିଁ। ସେ ଖୁସିରେ ସମସ୍ତଙ୍କୁ ଏକଥା ଜଣାଇବା ପାଇଁ ଚାହିଁଲେ। ଓ ଗୋଟେ ଦିନ ଦରବାର ଚାଲିଥିବା ସମୟରେ ରାଜା ସମସ୍ତଙ୍କୁ ସେ ମନ୍ତ୍ର କଥା କହିଲେ। ରାଜାଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଶୁଣି ସମସ୍ତେ ରାଜାଙ୍କୁ ଏ ମନ୍ତ୍ର କେଉଁଠାରୁ ଶିଖିଲ ବୋଲି ପଚାରିଲେ। ରାଜା କହିଲେ, ବହୁତ ଦିନ ପୂର୍ବରୁ ଜଣେ ମହର୍ଷି ସହିତ ମୋର ଭେଟ ହୋଇଥିଲା ଆଉ ସେ ହିଁ ମୋତେ ଏ ମନ୍ତ୍ର ଶିଖାଇଥିଲେ। ରାଜାଙ୍କ କଥା ଶୁଣି ସବୁ ମନ୍ତ୍ରୀ ଏ କଥାର ସତ୍ୟତା ଦେଖିବା ପାଇଁ ରାଜାଙ୍କ ସହିତ ପୋଖରୀ କୂଳରେ ପହଞ୍ଚି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ମନ୍ତ୍ରୀମାନଙ୍କ ଦ୍ୱାରା ଅନେକ ଥର ମନ୍ତ୍ର କହିଲା ପରେ ବି ଗୋଟିଏ ହେଲେ ବି ମାଛ ପୋଖରୀରୁ ବାହାରକୁ ବାହାରିଲେ ନାହିଁ। ଏହା ଦେଖି ରାଜା ସବୁ ମନ୍ତ୍ରୀମାନଙ୍କ ଆଗରେ ନିଜକୁ ବହୁତ ଅପମାନିତ ମନେ କଲେ ଓ ମନେ ମନେ ସେ କେଉଟ ଉପରେ ବହୁତ କ୍ରୋଧିତ ହେଲେ। ସଙ୍ଗେ ସଙ୍ଗେ ସେ କେଉଟକୁ ଫାଶୀ ଦେବାକୁ ଆଦେଶ ଦେଲେ। ସେହି ସମୟରେ ପୋଖରୀରୁ ଏକ ଶବ୍ଦ ଶୁଭିଲା। ଶୁଣନ୍ତୁ ମହାରାଜ, ପୋଖରୀରୁ ଗୋଟିଏ ବି ମାଛ ପଦାକୁ ନ ବାହାରିବାର ଦୋଷ ସେ କେଉଟର ନାହିଁ, ଦୋଷ ଆପଣଙ୍କର। ମହାରାଜ, ଆପଣ ଗୁରୁଙ୍କୁ ଗୁରୁ ମାନିଲେ ନାହିଁ। ଯିଏ ଆପଣଙ୍କୁ ଏହି ମନ୍ତ୍ର ଶିଖାଇଲା, ଆପଣ ତାକୁ ଗୁରୁ ନ ମାନି ଅନ୍ୟ କେଉଁ ଗୁରୁଠାରୁ ମନ୍ତ୍ର ଶିଖିଛନ୍ତି ବୋଲି କହିଲେ। ତେଣୁ ଏ ମନ୍ତ୍ର ଫଳୀଭୂତ ହେଲା ନାହିଁ। ଯଦି ଆପଣ କେଉଟକୁ ଗୁରୁ ଉପରେ ସ୍ୱୀକାର କରିଥାନ୍ତେ ତାହେଲେ ଏପରି ହୋଇନଥାନ୍ତା। ପୋଖରୀର କଥା ଶୁଣି ରାଜା ତାଙ୍କ ଭୁଲ ପାଇଁ ଅନୁତାପ କଲେ। ସେ ସଙ୍ଗେ ସଙ୍ଗେ କେଉଟକୁ ଡକାଇ
ତାକୁ ଗୁରୁ ରୂପରେ ସ୍ୱୀକାର କଲେ। ତାପରେ ସେ ମନ୍ତ୍ର କାମ କଲା ଓ ରାଜା ବହୁତ ଖୁସିରେ ଜୀବନ ବିତାଇଲେ। ଆମକୁ ଏ କାହାଣୀରୁ ଏହା ଶିକ୍ଷା ମିଳୁଛି ଯେ ମଣିଷକୁ କେବେ ମିଛ କହିବା କଥା ନୁହଁ ଏବଂ ନିଜ ଗୁରୁଙ୍କୁ କେବେ ଅସମ୍ମାନ କରିବା କଥା ନୁହଁ। ଧନ୍ୟବାଦ।